नमस्कार दर्शक बंधु। आज अछि मार्च मास 31 तारिख 2024 मसीहा रविवार। आसंते जानिबा आजिर 12 कोटी राशि फलଙ୍କ विषୟରେ। प्रथम राशि मेष राशि। आज चंद्र केन्द्ରରେ शनि प्रिୟରେ मनକୁ विक्षिप्त भावनाରେ चिंतित କରାଇବେ। राजनीति प्रशासन समिति ଓ ଆନୁଷ୍ଠାନିକ କାମରେ ବ୍ୟସ୍ତ ରହିପାରନ୍ତି। ସ୍ୱାର୍ଥ ସ୍ଥାପନ ପରିପ୍ରେକ୍ଷୀରେ ନିଜ ଲୋକମାନେ ଅସୁବିଧାରେ ପକାଇ ପାରନ୍ତି। ମଧ୍ୟ ଦେଇଥିବା ପ୍ରତିଶ୍ରୁତିରେ ଖିଲାପ କରିପାରନ୍ତି, ଯାହାକି ଦୁଶ୍ଚିନ୍ତାର କାରଣ ହୋଇପାରେ। ବୃଷ ରାଶି। ଆଜି ରାଷ୍ଟ୍ରପତି କର୍ମ ଭାବରେ ଥିବାରୁ ଅର୍ଥ ଓ ସମ୍ମାନ ପାଇବେ। କଳା, କ୍ରୀଡ଼ା ଓ ସାହିତ୍ୟ ସଙ୍ଗୀତରେ ସୁନାମ ଅର୍ଜିବେ। ପରିଚାଳନାକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ନିର୍ମାଣ, ବାଣିଜ୍ୟ, ପରିବହନ, କଳା, ସାହିତ୍ୟ, ସାମ୍ବାଦିକତା, ଏଜେନ୍ସି, ମାଲିକ ପ୍ରଦାନ ପ୍ରଭୃତିରେ ସଫଳତା ହାସଲ କରିବେ। ମିଥୁନ ରାଶି। ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବା କାରଣରୁ ମନରେ ସରଳତା ରହିବ ନାହିଁ। ଉପର ସ୍ତ୍ରୀଙ୍କ ଆଦେଶ ଅନୁସାରେ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ହାତକୁ ନେବେ। ନିଜ ପରିସରରେ ଜାଣିଶୁଣି କେତେକ ବ୍ୟକ୍ତି ସମସ୍ୟା ସୃଷ୍ଟି କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ, ଜମିଜମା କାରବାର, କାରଖାନା ଓ ଦାୟିତ୍ୱ କାମରେ ଲାଭବାନ ହେବେ। କର୍କଟ ରାଶି। କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଅନୁକମ୍ପାରେ କାର୍ଯ୍ୟ ହାସଲ କରିବେ। ସମସ୍ୟା ସମାଧାନରେ ଅତି ପ୍ରିୟ ବନ୍ଧୁଙ୍କ ପରାମର୍ଶରେ ମାନସିକ ସାନ୍ତ୍ୱନା ମିଳିବ। ଅସାବଧାନତା କାରଣରୁ ଧୈର୍ଯ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିପାରନ୍ତି। ସମିତିରେ ଆଜିର ଆଲୋଚନା ଫଳବତ ନ ହୋଇପାରେ। ସିଂହ ରାଶି। ସହକର୍ମୀମାନଙ୍କ ପିଠି ତାପରେ କାମ ହାସଲ କରିବେ। ମାତ୍ର ପୁରାତନ ରୋଗରେ କ୍ରୀଡ଼ା ବୃଦ୍ଧି ପାଇବା କାରଣରୁ ବ୍ୟସ୍ତତା ବୃଦ୍ଧି ପାଇବ। ଆଖିରେ ନ ଦେଖି କେବଳ ଶୁଣିବା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀର ପ୍ରତିବଦ୍ଧତା କାରଣରୁ ସଫଳତା ହାସଲ କରିପାରିବେ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ନିଜ ଲୋକଙ୍କ ଦ୍ୱାରା କାମରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ସମ୍ପର୍କୀୟଙ୍କୁ ସାହାଯ୍ୟ କରିବାକୁ ଯାଇ ହଇରାଣରେ ପଡ଼ିବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଉପକୃତ ହେବେ। ମାନସିକ ସ୍ଥିତି ଭଲ ନଥିବା କାରଣରୁ ପ୍ରତ୍ୟେକ କଥାରେ ବିରକ୍ତ ବୋଧ ଅନୁଭବ କରିପାରନ୍ତି। ତୁଳା ରାଶି। ଆନୁଷ୍ଠାନିକ କାମରେ ବନ୍ଧୁମାନଙ୍କୁ ଉପଯୁକ୍ତ ପ୍ରେରଣା ଦେଇ ପ୍ରଶଂସିତ ହେବେ। ବିଭିନ୍ନ କ୍ଷେତ୍ରରୁ ନିଜ ଲୋକମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିପାରେ। ଭାବୁଥିବା ବିଷୟଟା ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। ପରିବାର ଭିତରେ ମାହିକ କାର୍ଯ୍ୟରେ ଅସନ୍ତୁଷ୍ଟ ହେବେ। ଇଚ୍ଛା ରାଶି। ପ୍ରତ୍ୟେକ ପରିସ୍ଥିତିରେ ଯୁକ୍ତିଯୁକ୍ତ କଥା କହି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାରେ ସଫଳ ହେବେ। ପରିବାରରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟହାନି ଯୋଗୁଁ ମନ ଅଶାନ୍ତ ରହିପାରେ। ବନ୍ଧୁଙ୍କ ନିକଟରୁ ସରକାରୀ ସ୍ତରରେ ପ୍ରତୀକ୍ଷିତ ଖବର ପାଇ ଖୁସି ହେବେ। ପଡ଼ୋଶୀଙ୍କ ସହାୟତାରେ ବାକି ପଡ଼ିଥିବା ଅର୍ଥ ଆଦାୟ ସକ୍ଷମ ହୋଇପାରନ୍ତି। ଧନୁ ରାଶି। କର୍ମକ୍ଷେତ୍ରରେ ବିଶେଷତଃ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। କଠିନ ଶ୍ରମ ଓ ଭ୍ରମଣ ଜନିତ ସାମାନ୍ୟ ଶାରୀରିକ ଅସୁସ୍ଥି ଅନୁଭବ କରିବାର ସୂଚନା ରହିଛି। ଅସମର୍ଥିତ ସୂତ୍ରରୁ ହଠାତ୍ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିବେ। ବହୁତ ଦିନର ଅଟକି ରହିଥିବା କାମ ହାସଲ କରିବାରେ ସମର୍ଥ ହେବେ। ମକର ରାଶି। ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ଋଣ ସମ୍ପର୍କ ନଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ନିର୍ମାଣାଧୀନ କାମ ଶେଷ ପର୍ଯ୍ୟାୟକୁ ନେବାରେ ସମର୍ଥ ହୋଇପାରିବେ। ଅର୍ଥ ସଙ୍କଟ ମାଲିକଙ୍କୁ ଦେବା ପରୋକ୍ଷ ଶତ୍ରୁତା ଦୁଶ୍ଚିନ୍ତାର କାରଣ ହୋଇପାରେ। କୁମ୍ଭ ରାଶି। ସ୍ୱାର୍ଥ ହାସଲ ନ କରି ପାରିବା କାରଣରୁ ନିଜ ଲୋକଟି ହଠାତ୍ ଶତ୍ରୁତା କରିବାକୁ ପଛାଇବେ ନାହିଁ। ପ୍ରାପ୍ୟ ଧନରେ ବାଧା ସୃଷ୍ଟି ହେବା କାରଣରୁ ସେମାନେ ଅସନ୍ତୁଷ୍ଟ ବ୍ୟକ୍ତି କରିପାରନ୍ତି। ସାଧାରଣ କଥାକୁ କେନ୍ଦ୍ର କରି ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖାଯାଇପାରେ। ନିଜ ବ୍ୟବହାର୍ଯ୍ୟ ଜିନିଷ ପରବର୍ତ୍ତୀ ଅପଦସ୍ଥ ହୋଇପାରନ୍ତି। ମୀନ ରାଶି। ଗତକାଲିର ଅସମ୍ପୂର୍ଣ୍ଣ କାମକୁ ଆଜି ପୁନଃ କରିବା ସଫଳ ହେବେ। ପ୍ରତିଯୋଗିତା, କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ, ମାଲିକତାରେ ଏମାନେ ସଫଳତା ହାସଲ କରିବେ। ପରିବାରର କୌଣସି ବ୍ୟକ୍ତିକର୍ମ ସୁଧାରିବାରେ ଉପକର୍ମ କରିପାରନ୍ତି। ଦୀର୍ଘ ଦିନରେ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ଏହା ଥିଲା ଆଜିର 12 କୋଟି ରାଶିଫଳ। ଆପଣଙ୍କ ଦିନ ଶୁଭ ହେଉ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଏ ଜଣେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରି ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।